Hare Krishna, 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 Hare Hare. Hare Rama, Hare Rama, Rama Rama, Hare Hare. Hare Krishna, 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 Hare Hare. Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କଥା ମୃତଂ ତପ୍ତ ଜୀବନ ଏହି ହେଉଛି ଗୋପୀ ଗୀତର ଗୋଟେ ଶ୍ଳୋକ। ବ୍ରଜରେ 300 କୋଟି ଗୋପୀ 300 କୋଟି ଗୋପୀ ବୃନ୍ଦାବନର ସେମାନଙ୍କର ଆରାଧ୍ୟା ହେଉଛନ୍ତି ସେମାନଙ୍କର ମୂଳ ଅଧିଶ୍ୱରୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ କିଶୋରୀଜୀ। ଯମୁନା ତଟରେ ଥରେ ପହଞ୍ଚନ୍ତି, କୃଷ୍ଣଙ୍କ ବିରହରେ ବ୍ୟଥିତ ହେଇକି କୃଷ୍ଣ ସାକ୍ଷାତକାର କୃଷ୍ଣ ଦର୍ଶନର ଲାଳସାକୁ ମନ ଭିତରେ ଉଜ୍ଜୀବିତ କରି ସେମାନେ ରୁରୁଦ୍ୟମାନ କୀର୍ତ୍ତନ କରିଛନ୍ତି। ଆର ନାଁ ହେଲା ଗୋପୀ ଗୀତ। ଗୋପୀ ଗୀତ କୃଷ୍ଣଙ୍କୁ ପାଇବା ପାଇଁ, ଶ୍ୟାମସୁନ୍ଦରଙ୍କର ସାକ୍ଷାତ ପାଇବା ପାଇଁ, ଶ୍ୟାମସୁନ୍ଦରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯମୁନା ପୁଲିନ ତଟରେ ମନ୍ଦ ମନ୍ଦ ମୃଦୁମନ୍ଦ ସମୀରଣ ଅପୂର୍ବଜ ଶୋଭା ଏସବୁ ଦର୍ଶନ କରି ସେମାନଙ୍କର ଶ୍ୟାମସୁନ୍ଦର ପ୍ରତି ଚିନ୍ତନ ବୃଦ୍ଧି ହେଲା। କୃଷ୍ଣ ସାକ୍ଷାତକାର ପାଇବା ପାଇଁ ଯେଉଁ ତାଙ୍କର ମନ ଭିତରେ ବା ହୃଦୟ ଭିତରେ ଆଲୋଡ଼ନ ସୃଷ୍ଟି ହେଲା, ଯାହାକୁ ସେମାନେ ରୋକି ପାରିନାହାନ୍ତି ଅନ୍ତର ଭିତରେ ସେମାନେ ବ୍ୟକ୍ତ କରିଛନ୍ତି ଗୀତ ମାଧ୍ୟମରେ, ତାକୁ କହିଲା ଗୋପୀ ଗୀତ। କିନ୍ତୁ କାନ୍ଦି କାନ୍ଦି କୀର୍ତ୍ତନ କରିଛନ୍ତି। ଆଉ ସେ କାନ୍ଦି କାନ୍ଦିକି ଗୀତ ଗାଇପାରେ କି? ଗୀତ ପ୍ରାୟ ଆମେ ସମସ୍ତେ ଗାଇବା, ହସି ହସି ସୁଖରେ ଗାଆନ୍ତି। ଆମେ ଜଗତରେ ଯେତେ ସବୁ ଗୀତ ଗାଆନ୍ତି ଖୁସିରେ ଗାଆନ୍ତି, ଗୋପୀମାନଙ୍କ ଗୀତ ସେମାନେ କାନ୍ଦି କାନ୍ଦି ଗାଇଛନ୍ତି, ତାଙ୍କୁ କୁହାଗଲା ଗୋପୀ ଗୀତ କୁହାଗଲା। କାନ୍ଦୁଛନ୍ତି ରୁଦ୍ଧ କୁହାଗଲା, କ୍ରନ୍ଦନ କରିଛନ୍ତି କିନ୍ତୁ ଆନନ୍ଦ ପାଉଛନ୍ତି। କାହିଁକିନା ସେମାନେ କାହା ପାଇଁ କାନ୍ଦୁଛନ୍ତି? କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି। କୃଷ୍ଣଙ୍କ ପାଇଁ ଯଦି ଆମେ କ୍ରନ୍ଦନ କରିବା ପିତୃ ବହୁତ ଆନନ୍ଦ ମିଳେ, ଜଗତ ପାଇଁ କ୍ରନ୍ଦନ କଲେ ଆନନ୍ଦର ପ୍ରଶ୍ନ ହେଇ ନାହିଁ। ଏଥିପାଇଁ ସେମାନେ ଗୋପୀ ଗୀତ ଗାଇଛନ୍ତି। ତବ କଥା ମୃତଂ ତପ୍ତ ଜୀବନ କବି ବିରିତଂ କଲ୍ମଷାପ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ କବି ଗୁଣନ୍ତି ସେ ତଟରେ କୃଷ୍ଣ ବିରହରେ ବ୍ୟଥିତ 300 କୋଟି ଗୋପୀ ରାଧାରାଣୀଙ୍କ ସହ କ୍ରନ୍ଦନ କରି କରି ସେମାନେ କୃଷ୍ଣ ସାକ୍ଷାତକାର ପାଇବା ପାଇଁ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଏଇ ଯେଉଁ ଗୋପୀ ଗୀତ ଗାଇଛନ୍ତି, ଇଏ ହେଉଛି ଭାଗବତର ସବୁଠୁ ଆସ୍ୱାଦନୀୟ ରସିକ। ଯେଉଁମାନେ ଭାବୁକ ଥାଆନ୍ତି, ଯେଉଁମାନଙ୍କର ଅନ୍ତଃକରଣ ପରିଷ୍କାର, ଯେଉଁମାନଙ୍କର ପୂର୍ବ ସଂସ୍କାର ସ୍ୱୀକୃତି ରହିଛି, ଯେଉଁମାନଙ୍କର ଠାକୁର ସେତିକି ସମ୍ବନ୍ଧ ରହିଛି, ସେମାନେ କଥାର ମର୍ମକୁ ବହୁତ ଉପଲବ୍ଧି କରିପାରନ୍ତି କରିପାରିବେ ମଧ୍ୟ। କହୁଛନ୍ତି ଦେଖ ତବ କଥା ମୃତଂ, ହେ ଶ୍ୟାମସୁନ୍ଦର ପ୍ରଶ୍ନ କରାଗଲା, ଆରେ ତମମାନେ ବଞ୍ଚିଛ କେମିତି? ତୁମେ ତ କୃଷ୍ଣଙ୍କୁ ଗୋଟେ ମୁହୂର୍ତ୍ତ ଦର୍ଶନ ନକଲେ ତ ମରିଯାଅ ନା, ମରିଯିବା କଥା। ଯୋଉଠି ଘନୀଭୂତ ପ୍ରୀତି ଥାଏ ତାର ବିରହରେ ବ୍ୟତୀତ କି ତମମାନେ ଜୀବନ ଜୀବିତ କେମିତି ଅଛ? ସେତେବେଳେ ଉତ୍ତର ଦିଆହେଉଛି, ହେ ଶ୍ୟାମସୁନ୍ଦର ଆମେ ତମରି ପାଇଁ ବଞ୍ଚିଛୁ, ମରି ପାଇଁ ବଞ୍ଚିଛୁ ମାନେ। ଆଚ୍ଛା ବଞ୍ଚିବାର ଇନ୍ଧନ କିଏ ଦେଲ? ନା ବଞ୍ଚିବାର ଖୋରାକ ହେଉଛି, ବଞ୍ଚିବାର ଇନ୍ଧନ ହେଉଛି ତମରି କଥା ମହାରାଜ। ହେ ଶ୍ୟାମସୁନ୍ଦର ଭଲ ହିଁ ତମେ ଆମ ପାଖରେ ନାହଁ,
ସତରେ ତମେ ବହୁତ ଦୂରରେ ଅଛ, ତମକୁ ଆମେ ଦେଖିପାରୁନୁ, କିନ୍ତୁ ତମ କଥାକୁ ଆମେ ତ ସ୍ମରଣ କରୁଛୁ ନା। ତମ ରୂପ, ତମ ଝାଙ୍କି, ତମ ଲୀଳା, ତମରି କଥା, ତମ ଚାତୁରୀ, ତମର ଚାଲି, ବାସ୍ ପ୍ରତିଟା ପ୍ରତି ମୁହୂର୍ତ୍ତରେ ତମ ସହିତ ଯେ ଆମର ସାକ୍ଷାତକାର ହେଇଥିଲା, ପ୍ରତି ମୁହୂର୍ତ୍ତରେ ତମ ପ୍ରତି ଯେ ଆମର ସମ୍ବନ୍ଧ ସ୍ଥାପିତ ହେଇଥିଲା, ସେ କଥା କେମିତି ଭୁଲିବୁ ସରକାର ଆମେ? ବାସ୍ ସେଇ କଥା ହିଁ ଆମେ ବଞ୍ଚେଇ ଆଉ କିଛି ବଞ୍ଚେଇନି ଆମକୁ। ପ୍ରକୃତରେ ସତ କଥା ଯଦି ବାସ୍ତବ କଥା ବିଚାର କରାଯିବ, ତମ ପ୍ରତି ଆମେ ଯେପରି ଉତ୍ସର୍ଗୀକୃତ ହେଇଛୁ, ସର୍ବସ୍ୱ ତ୍ୟାଗ କରି ତମ ପାଖରେ ଆମେ ଶରଣାଗତ ହେଇଛୁ, ଆମେ ତ ବଞ୍ଚିବା କଥା ନୁହେଁ ମହାରାଜ, କେବଳ ତମରି କଥା ହିଁ ଆମକୁ ବଞ୍ଚେଇ ରଖିଛି। ତବ କଥା ଅମୃତମ୍।
300 crore gopi. Samana Padishari Uchati Amar Swami Nikishari Radharani Ladli Maharaj Barsana Vali Samasta Tankar Parikar Samasta Rurudya Mane Kittana Kurchan Uddya Satila Krishna Tara Sakhyat Karpaika Krishna Darshan Lala Saar इतने एटीवटी शिक्षा मिले कृष्ण दर्शन पाया पे जब हमें किसी क्रिया क्रियमान हुआ ताले सही फलवती हिता है समान मनोपको चंदी कृष्ण कर हास्य की प्रकार थिला तंकरो भंगी केमती तंकर चाली की प्रकार तंकर चाहनी की प्रकार तंकर हस्सा की प्रकार प्रतिटा मूर्त रे कृष्ण कर से मृदमंद मंद मंद मुस्कान तंकर कटाक्षपा तंकर जब नर्म हास्य परियास कथोपथन ये सब किसी तंकर मन भीतर उनकी मर्जी से कथो परस्पर कथोपथन हो चुके किसी को भी मन पके कोचन देखो साम सुंदर तुम्हें तो गोचरण करिया को जाओ ना कहने ठाकुर जी हमरो प्रथमे गोचरण कर ले गोसिवा कर ले तापरे स्कूल में पाठ पढ़ ले फिर तुम्हें तो गोचरण करिया को जाओ से समय आम तो जापार बन को वृंदावन तो आम जापार तो गोकुल ब्रजरे रही था कि तुम विरह व्यतीत आम दिन सारा एक प्रकार अतिक्रांत होता आम आम जो कार्य लिप्त रे प्रतिमूर्त तुम ही चिंतन कर सरकार केत सूर्यास्त आसे बहर अस्तचलगामी हो जाती से समय भी ज्ञान आम रुहनी आम से कौन करूँ कौन खाऊ केमती समय अतिवाहित कर से कथा हम बुझीपारे तेनाली हे नाथ हे श्याम सुंदर तुम तो वनचारण कर गोचारण कर से समय आम मन भितर गोटे सन्देह आसे आशंका आसे कौन आशंका तुम जो सुकमल पादपद वनाचरण कमल अरे तुम तो किसी कठो पाड़ी न तुम तो चली चली जाओ जंगल रे वृंदारण्य कंटकित वृंदावन वृंदावन अरण्य अरण्य कितने प्रकार कंटा कितने प्रकार कंकड़ पत्थर शील तृणांग कराई यह सब तुम तो चली चल जाओ निश्चय तुमको व्याघात होमको आघात हो तुम कष्ट होने से कष्ट सही पार्न श्याम सुंदर तुम बंद कर दे से गोचर मेरा यही हूँ तृतीय परिभाषा चलसी चारुयल्पसुन्नलिन सुन्दरं नाथ ते पदं चलसि यद्व्रजा चारुयल्पसुन्नलिन सुन्दरं नाथ ते पदं शील तृणाकुर सीधती कलिल कंत गचती हरे कृष्ण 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 हरे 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 राम चलसी यदि ब्रजा चारियन पशुन नलिन सुंदरं नाथ ते पदं शील तृणांकरे सीदती तिना कलिलतांग मन कांत गच्छति हे कांत हे नाथ हे प्राणवल्लभ हे श्याम सुंदर तुम्हें तो चलसी यद ब्रजा चारियन पशुन पशुन माने गवान गोमाता आदि को चारण करने गोचारण करने जो तुम बनाभिमुख गमन कर सेतले कौन हुए नलिन सुंदरंग नाथ ते पदम तमर जो चरण कमल ना नलिन सुंदर नलिन माने पद्म पद्म भी माने स्थल पद्म जो सुकमल ताठर भी अत्यंत सुकमल तुम्हार चरण कमल श्याम सुंदर इतने सुकमल चरण कमल द्वारा तुम जो चाली चली जाओ ना गोचरण करो शील तृणांग करे सीध ती तीन ये वृंदावन शील तृण अंकुर जैसे कंकड़ अच्छी जैसे कंटा अच्छी
ସେ ସମୟରେ ତୁମେ ତୁମେ ପଦଚାରଣ କରି ଚାଲ, ନିଶ୍ଚୟ ତୁମକୁ ତ ଆଘାତ ହଉଥିବ। ଆରେ ଯେଉଁ ଚରଣକୋଣକୁ ଆମେ ବକ୍ଷରେ ଧାରଣ କରିବା ପାଇଁ କଷ୍ଟ ଅନୁଭୂତି ହୁଏ, ଗୋପୀମାନେ କହୁଛନ୍ତି ତୁମ ଚରଣକୋଣ ଏତେ ସୁନ୍ଦର, ଏତେ ସୁକୋମଳ, ତାକୁ ଆମେ ଆମର ବକ୍ଷରେ ବି ସ୍ଥାପନ କରିବା ପାଇଁ ସଙ୍କୁଚିତ ମନେ କରୁ, କାଳେ ତୁମକୁ କଷ୍ଟ ହବ। ଏହି ପ୍ରକାର ସୁକୋମଳ ପାଦ ପଦରେ ତୁମେ କେମିତି କଣ୍ଟକିତ ସେ ବ୍ରଜରେ ଚାଲୁଛ ସରକାର। ତେଣୁ କହୁଛନ୍ତି କୈଲତାଙ୍ଗ ମନ କାନ୍ତ ଗଛତି, ଆମ ମନ ଏଇଠି ରହୁନି, ତୁମରି ପଛେ ପଛେ ଧାବିତ ହେଉଛି। ତେଣୁ ହେ ଶ୍ୟାମ ସୁନ୍ଦର, ବାସ୍ ତୁମେ ସେ ଲୀଳା ବନ୍ଦ କରିଦିଅ। ପୂର୍ବ ଶ୍ଳୋକରେ କହିଛନ୍ତି ପୁରା ସୀତାନନ୍ଦ ପ୍ରେମ ବିକ୍ଷଣ, ମାନେ ଠାକୁରଜୀଙ୍କର ରୂପ ବର୍ଣ୍ଣନା କରିଛନ୍ତି, ତୁମର ଯେଉଁ କଟାକ୍ଷପାତ ପ୍ରେମାସିକ୍ତ କଟାକ୍ଷପାତ, ତୁମର ହସ ବି ମନ୍ଦ ମନ୍ଦ ମୁସ୍କାନ ହସ, ଆଉ ତୁମର କଥା ବି ନର୍ମ ପରିହାସ ମଧୁର ଭାଷୀ ଭାଷଣ, ଆଉ ତୁମର ଚାଲି ବି ବଡ଼ ଅଙ୍କା ବଙ୍କା, ପ୍ରତ୍ୟେକଟା ଠାଣି ଆମକୁ ହୃଦୟକୁ ମନକୁ ପୁରା ଚୋରେଇ ନେଇଛି ସରକାର। ଏହି ପରିପ୍ରେକ୍ଷୀରେ ଆମେ ମନକୁ କଣ୍ଟ୍ରୋଲ କରିପାରୁନୁ, ମନ ଆମରି ଅଣାୟତ ହେଇଯାଇଛି। ଏଥିପାଇଁ କଳିଲା ତାଙ୍କ ମନ କାନ୍ତ ଗଛନ୍ତି, ହେ କାନ୍ତ ତୁମ ସାଥୀ ସାଥୀ ଆମ ମନ ଯାଇଛି, ଶରୀରଟା ଆମର ପଡ଼ି ରହିଛି କିନ୍ତୁ ମନ ଆମ ପାଖରେ ନାହିଁ। କହୁଛନ୍ତି ଦେଖ, ତମେ ପଚାରିପାରେ ସମସ୍ତେ ତମେ ଏତେ ପ୍ରୀତି କାହିଁ କରୁଛ, କୃଷ୍ଣ ପଚାରୁଛନ୍ତି ଛେଲିଆ ତ, ଆରେ ଗୋପୀମାନେ ତମତେ ଏତେ କାହିଁ ଭଲ ପାଉଛ, ମୁଁ ତ କହିନି ତମେ ମୋତେ ପ୍ରୀତି କର, ମୁଁ କହିଛି କି ତମକୁ, ତାହେଲେ ତମେ ତ କହିନ କି ତମର ଯେଉଁ ଅଙ୍ଗଭଙ୍ଗୀ ପ୍ରଦର୍ଶନ କର, ତମେ ଯେଉଁ ପ୍ରକାର ଆମକୁ ଚାହା କଟାକ୍ଷପା ତମର, ତମର ଯେ ସେ ମୁଖର ଭଙ୍ଗୀ, ସେ ବଙ୍କିମ ଅଧର, ଏସବୁରେ ଆମେ ଉଦ୍ବୋଧ କରୁଛୁ, ତମେ ଆମକୁ ଆକର୍ଷିତ କରୁଛ। କାହିଁକିନା ପୂର୍ବରୁ ବର୍ଣ୍ଣନା କରାଯାଇଛି, ମାନେ ଭାଗବତ ପଢ଼ିଥିବେ ବୁଝିଥିବେ, ବେଣୁନାଥ କୁହାଯାଇଛି, ଠାକୁରଜୀ ବଂଶୀନାଥ କଲେ ଯାହାଦ୍ୱାରା ଗୋପୀମାନେ ଘରେ ରହିପାରୁନାହାନ୍ତି, ସବୁ ଦୌଡ଼ି ପାଗଳି ନେଇ ପଳେଇଛନ୍ତି, ସବୁ ପାଗଳି ନେଇ ପଳେଇଛନ୍ତି। ସେ ବଂଶୀରେ ଯେ କି ମୂର୍ଚ୍ଛନ ଥିଲା, ସେ ବେଣୁରେ ଯେ କି ନିନାଦିତ, ଯାହାର ଗୋପୀମାନଙ୍କର ହୃତ୍କନ୍ଦରେ ପ୍ରବେଶ କରି ସେମାନଙ୍କୁ ପୁରା ତାଙ୍କର ଘର ଦ୍ୱାର ପତି ସୂତା ନୟା ଭ୍ରାତୃ ବାନ୍ଧବା ନତି ବିଲଙ୍ଘେତେ ଅଚ୍ୟୁତାଗତା, ତାଙ୍କର ସ୍ୱାମୀ ତାଙ୍କର ପରିବାର ସମସ୍ତ ସ୍ୱଜନ ପରିଜନ ଆତ୍ମୀୟକୁ ସବୁ ତ୍ୟାଗ କରିଛନ୍ତି, ପାଗଳିନ ଭଳିଆ ଦୌଡ଼ି ଚାଲିଛନ୍ତି ନିଶାର୍ଦ୍ଦରେ ଠାକୁରଜୀଙ୍କ ସାନ୍ନିଧ୍ୟ କରିବା ପାଇଁ। ଏହି ହେଉଛି ଆମର କୃଷ୍ଣଙ୍କର ଆକର୍ଷଣୀୟ ଆଜ୍ଞା, ଯାହାକୁ ସେଥିରେ ଭଲ ପାଆନ୍ତି ନା, ବା ଯିଏ ତାଙ୍କୁ ଭଲ ପାଏ ସରିଲା ତାର ସଂସାର ଦଶା, ସଂସାର ବୁଡ଼ିବନି କିନ୍ତୁ ତା ମନ ଭିତରେ ସବୁବେଳେ ଗୋଟେ ଅନୁସନ୍ଧାନ ଭାବ ରହିଥିବ, ଖୋଜୁଥିବ ସେ ଜୀବନ ବ୍ୟାପୀ, ସବୁବେଳେ ଗୋଟେ ଯେମିତି ଗଞ୍ଜୁଡ଼ ମାନେ ଗଞ୍ଜେଇ ଖାଇଲେ ସବୁବେଳେ ଝୁମ୍ ହେଇକି ରହିଥାନ୍ତି, ଏ କୃଷ୍ଣ ପ୍ରେମ ବି ସେ ପ୍ରକାର ସବୁବେଳେ ମସଗୁଲ ହେଇକି ଥାନ୍ତି ନଶାରେ, ତାଙ୍କୁ ବୁଝିବାଟା ବଡ଼ କଷ୍ଟ, ବୁଝିପାରିବାନି ତାଙ୍କୁ, ଆମେ ବୁଦ୍ଧି ଦ୍ୱାରା ମାପିପାରିବାନି ସେମାନଙ୍କୁ, ଅନୁଭବୀ ଗୁଣୀ ହିଁ ଗୁଣକୁ ଚିହ୍ନେ, ସମସ୍ତେ ବୁଝିପାରିବେନି। ଏତେ କହୁଛନ୍ତି ଦେଖ ଶ୍ୟାମ ସୁନ୍ଦର, ଆମେ ନିଜକୁ ରୋକିପାରିବୁନୁ, ଆମେ ତମର ହସ ତମର ଚାଲି ତମର ଭଙ୍ଗୀ ତମରି ଠାଣି ତମରି କଥା କେମିତି ଆମେ ନିଜକୁ ସହି କରୁ, ଏଇ କଥା ଆମେ ସ୍ତ୍ରୀ ଅବଳା ନିରାଶ୍ରୟା, ତମର ଯେଉଁ ଅନାବିଳ ପ୍ରତି ଆମ ପ୍ରତି ତାକୁ ତ ଆମେ ପ୍ରତିହତ କରିପାରୁନୁ। ଦେଖ ତମରି ମିଳନରେ ବି ଦୁଃଖ, ତମରି ବିରହରେ ବି ଦୁଃଖ, ତମେ ତୋର ସାମ୍ନାରେ ଥାଅ ସେଇଟା ବି ଦୁଃଖ ଆମକୁ, କାରଣ ସାମ୍ନାରେ ଥିଲେ କାହିଁକି ଦୁଃଖ ହୁଏ, କୃଷ୍ଣ ଛେଲିଆ କରି କୁହନ୍ତି। ଗୋପୀମାନେ ଯେତେବେଳେ ସବୁ ଛାଡ଼ିକି ପଳେଇଛନ୍ତି, କୃଷ୍ଣ କହୁଛି ତମକୁ ଟିକେ ଲଜ୍ଜା ଲାଗୁନି, ଆରେ ତମେ ସବୁ ବିବାହିତ ନାରୀ ବା ତମ ଘରେ ସବୁ ମର୍ଯ୍ୟାଦା ଭିତରେ ରହିବା କଥା, ତମେମାନେ ମୋ ସହିତ, ମୁଁ ଗୋଟେ ଗୋପ ବାଳକ, ମୋ ସହିତ ସମ୍ବନ୍ଧ କିଛି ନାହିଁ, ମୁଁ ଗୋଟେ ପର ପିଲା, ମୋ ପ୍ରତି ତମେ ଏତେ ଆକର୍ଷିତ ଦୌଡ଼ି ଆସୁଛ, ସମାଜ କ'ଣ କହିବ, ମୋର କ'ଣ ମାନ ମର୍ଯ୍ୟାଦା ନାହିଁ, ଯାଅ ଯାଅ ଘରକୁ ପଳା। ଏହି ପ୍ରକାର ଛେଲିଆ ବେଣୁନାଥ କରି ଡକେଇକି ଆଣିଲେ, ସବୁ ଛାଡ଼ି ଗଲା ପରେ କହୁଛନ୍ତି ମୋର କ'ଣ ମାନ ମର୍ଯ୍ୟାଦା ନାହିଁ, ଆରେ ବଂଶରେ ମୋ ନାଁରେ କ'ଣ କଳଙ୍କ ଲଗାଇବା ପାଇଁ ଚାଲିଛ, ସବୁ ସୀତା ଘରକୁ ପଳା। ଏଇ କଥାରେ ଯେତେବେଳେ ଶୁଣନ୍ତି ନା ବଡ଼ କଷ୍ଟ ହୁଏ ଆମକୁ, କିନ୍ତୁ ସେ କଷ୍ଟ ଭିତରେ ଆନନ୍ଦ ଥାଏ ଆଜ୍ଞା, ସେ କଷ୍ଟ ଭିତରେ ଆନନ୍ଦ ଥାଏ। ଏଥିପାଇଁ କହୁଛନ୍ତି ତୁମର ମିଳନରେ ବି ଦୁଃଖ ଆଉ ତୁମର ବିଧାରେ ତ ଆହୁରି ଦୁଃଖ, ତେଣୁ ଏ ସଂସାର ବିଧାତା ବୋଧେ ଆମ ଭାଗ୍ୟରେ ଦୁଃଖ ହିଁ ଲେଖିଛି, ତୁମେ ବୋଧେ ପ୍ରକଟ ହେଇଛ ବ୍ରଜରେ ଦୁଃଖ ଦେବା ପାଇଁ, କେବଳ ଆମରି ମାନଙ୍କୁ ବ୍ରହ୍ମାଣ୍ଡରେ ତୁମକୁ ଆଉ କେହି ମିଳିଲେନି, ସାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ କେହି ମିଳିଲେନି, କେବଳ ଆମରି ଏ ନିରାଶ୍ରେ ଅଶିକ୍ଷିତା ଏ ଗୋବର ଗୋଟେ ଗୁଆଲିନୀ ବ୍ରଜଗୋପୀମାନଙ୍କୁ ହିଁ ତୁମେ ତାଡ଼ପନା ଦେଉଛ, କଷ୍ଟ ଦେଉଛ, ଦୁଃଖ ଦେଉଛ। ଠିକ୍ ଅଛି,
ଯଦି ଆମକୁ ଦୁଃଖ ଦିଏ ତାକୁ ଖୁସିରେ ରହୁଛ, ସମସ୍ତ ଖୁସିରେ ରହିବ, ଦୁଃଖ ହିଁ ଦରକାର। ଆମକୁ ଦୁଃଖ ଦେଲେ ତମେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ ତାହେଲେ ଆମକୁ ଦୁଃଖ ହିଁ ଦରକାର, କାହିଁକିନା ତମର ପ୍ରୀତି ଆମେ ଚାହୁଁ। ଏଇ ହେଉଛି ଘନୀଭୂତ ସମ୍ବନ୍ଧର ପରିଭାଷା। Krishna, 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 Hare
Krishna Krishna Hare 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 Rama
Hare Rama, Rama Rama Hare Hare. Hare Krishna, Hare Krishna, Krishna Krishna Hare Hare. Hare Rama, Hare Rama, Rama Rama Hare Hare. Hare Krishna. Yeah.
hare hare ram hare ram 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 hare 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 krishna krishna hare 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 krishna hare krishna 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 hare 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 ram hare ram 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 hare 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 krishna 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 hare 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 ram hare ram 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 hare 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 krishna hare krishna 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 hare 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 ram hare ram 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 hare hare nitai gaurango nitai gaurango nitai gaurango nitai gaurango nitai gaurango Nitai Gauranga, Nitai Gauranga, Nitai Gauranga, Nitai Gauranga, Nitai Gauranga, Nitai Gauranga, Nitai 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 Gauranga, Nitai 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 Gauranga, Nitai Gauranga, Nitai Gauranga, Nitai Gauranga. Nitai Gauranga, Nitai Gauranga, Gaura, Gaura.
ਬੁਲਾ ਮੇਰਾ ਦਿਲ ਜਾ